ସେଇଥିପାଇଁ ତ ସେଇଥିପାଇଁ ଆଜିର ବ୍ୟବସ୍ଥା ଯଦି ସରକାର ଆମ କଥା ସେତେବେଳେ ଶୁଣିଥାନ୍ତେ ବା ମାନିଥାନ୍ତେ ଆମର ଦାବି ପୂରଣ କରିଥାନ୍ତେ ତାହେଲେ ଆମେ ଆଜି ରାସ୍ତା ଉପରକୁ ଓହ୍ଲେଇ ନଥାନ୍ତୁ କେବେ ବି। ଯେହେତୁ ଘରେ ଆମର ଏତିକି ମାସ ହେଲା ଆମେ ଘରେ ବସିଲୁଣି, ଆମ ପିଲାଛୁଆ ଚଳନ୍ତି କେମିତି, ସେଇ ଅଭାବ ଅସୁବିଧା ପାଇଁ ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେଉଁଟାକି ସରକାରଙ୍କ କାନରେ ଏପର୍ଯ୍ୟନ୍ତ ପଡ଼ୁନି। ସରକାର କାହିଁକି ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି ଆମେ ବି ବୁଝିପାରୁନୁ। ଆମେ କ'ଣ ସରକାରଙ୍କୁ ଭୋଟ୍ ଦେଉନୁ ନା ଆମେ ସରକାରଙ୍କର, ଯେମିତି ସାଧାରଣ ଲୋକ ସରକାରଙ୍କର ଅଛନ୍ତି ଆମେ ସେମିତି ଲୋକ ନୁହଁ, ଆମକୁ କାହିଁକି ଏମିତି ହୀନମନ୍ୟତା ଭାବରେ ଦେଖାଯାଉଛି। ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ଜାଣିଥିବେ ସବୁ ଜିନିଷ ସ୍ୱାଭାବିକ ହେବାକୁ ଧୀରେ ଧୀରେ ବସୁଛି ଏବଂ କୋଭିଡ୍ ଭ୍ୟାକ୍ସିନ୍ ମଧ୍ୟ ଆସିସାରିଛି। ୟା ଭିତରେ ଯେତେବେଳେ ସବୁଠି ରାଜ୍ୟରେ ଆପଣ ସବୁ ଜାଗା ଦେଖନ୍ତୁ, ଧର୍ମାନୁଷ୍ଠାନ ଠାରୁ ଶିକ୍ଷାନୁଷ୍ଠାନ ସବୁ ଜାଗା ଖୋଲିଗଲାଣି, କିନ୍ତୁ ସରକାରଙ୍କର ଅସୁବିଧା କେଉଁଠି? ଯଦି ଯାତ୍ରା ପରିବେଷଣ ହୁଏ ତାହେଲେ ଅସୁବିଧା କ'ଣ? କାରଣ କଳା ସଂସ୍କୃତିର ମାଟି ଏ ଓଡ଼ିଶା। ସେଇଥିପାଇଁ ତ ସରକାରଙ୍କର କାହିଁକି ଯାତ୍ରା କଳାକାରଙ୍କ ପ୍ରତି ଏତେ କ୍ଷୋଭ, କ'ଣ ପାଇଁ ଏତେ କ୍ଷୋଭ? ଯାତ୍ରା କଳାକାର କ'ଣ ମଣିଷ ନୁହନ୍ତି ନା? ଯାତ୍ରା କଳାକାର ସେମାନଙ୍କୁ ଭୋଟ୍ ଦେଉନାହାନ୍ତି ନା? ଯାତ୍ରା କଳାକାର ଦେଶର ନାଗରିକ ନୁହନ୍ତି? କାହିଁକି ସେ ଆମ କଥା ଶୁଣୁନାହାନ୍ତି?